ସାରା ରାଜ୍ୟରେ ମେଘୁଆ ରହିଛି ପାଗ। ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। 27ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ 27 ଓ 28 ତାରିଖରେ ଓଡ଼ିଶା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ବର୍ଷା ପ୍ରଭାବ ଅଧିକ ରହିବ। ସେପଟେ ମୌସୁମୀ ଅଗ୍ରସରରୁ ଆହୁରି ସକ୍ରିୟ ହେବାକୁ ଯାଉଛି ଲଘୁଚାପ। 7 ଦିନ ଯାଏ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। 24 ଘଣ୍ଟାରେ 26ଟି ଜିଲ୍ଲାକୁ କାଳବୈଶାଖୀର ସତର୍କତା। ପାଣିପାଗ ବିଭାଗ ଅନୁଯାୟୀ, ବଙ୍ଗୋପସାଗରରେ ଏକ ନିମ୍ନଚାପ ରେଖା ପ୍ରଭାବରେ ଏହି ସବୁ ବର୍ଷା ହେଉଛି। ପାଣିପାଗ ବିଭାଗ କହିଛି ଯେ ପଶ୍ଚିମ, ମଧ୍ୟ ଓ ଉତ୍ତର ବଙ୍ଗୋପସାଗରରେ ଏହି ନିମ୍ନଚାପ ରେଖା ସୃଷ୍ଟି ହେବା ପାଇଁ ପାଗ ଅନୁକୂଳ ରହିଛି। ଏହା ଦୃଷ୍ଟିରୁ ହୋଇଥିବା 2 ଦିନ ମଧ୍ୟରେ ଆହୁରି ତୀବ୍ର ହେବା ଓ ରାଜ୍ୟର ପ୍ରବଳ ବର୍ଷା ସହିତ କିଛି ଅଞ୍ଚଳରେ ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ରହିଛି। ଏହା ବ୍ୟତୀତ ଅଧୀନରେ ଦକ୍ଷିଣ ଓଡ଼ିଶା ସବୁଠୁ ଅଧିକ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ମାଲକାନଗିରି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଇସିଏମ୍ଡି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମ ମହାନ୍ତି କହିଛନ୍ତି ଯେ ମେ 27, 28 ତାରିଖ ବର୍ଷା ଆରମ୍ଭ ହେବ। ଓଡ଼ିଶା ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିନ୍ତୁ ଦକ୍ଷିଣ ଜିଲ୍ଲାଗୁଡ଼ିକରେ କିମ୍ବା ଦୁଇଟି ସ୍ଥାନରେ ତୀବ୍ର ବର୍ଷା ହୋଇପାରେ।